ଭାରତର ଭୂସ୍ୱର୍ଗ ଭାରତର ଭୂସ୍ୱର୍ଗ ସେ ପହଲଗାମ ଥିଲା। 27 ଜଣ ନିରୀହ ପର୍ଯ୍ୟଟକଙ୍କର ସେ ଆଜି ସ୍ୱର୍ଗକୁ ଦ୍ୱାର ପାଲଟିଲା। 27 ଜଣ ନିରୀହ ପର୍ଯ୍ୟଟକଙ୍କର ସେ ଆଜି ସ୍ୱର୍ଗକୁ ଦ୍ୱାର ପାଲଟିଲା। ସ୍ତ୍ରୀଙ୍କ ଠାରୁ ତାଙ୍କ ସ୍ୱାମୀଙ୍କୁ ଛଡ଼ାଇ ନେଲା। ତାଙ୍କ ପିଲାମାନଙ୍କୁ ସେ ଅନାଥ କଲା। ସ୍ତ୍ରୀଙ୍କ ଠାରୁ ତାଙ୍କ ସ୍ୱାମୀମାନଙ୍କୁ ଛଡ଼ାଇ ନେଲା ଆଉ ତାଙ୍କ ପିଲାଙ୍କୁ ସେ ଅନାଥ କଲା। ବାହାଘରର ମାତ୍ର 6 ଦିନ ପରେ ସେ ସ୍ୱାମୀକୁ ତା ସ୍ତ୍ରୀଠୁ ଅଲଗା କଲା। ସେ ବୁକୁଫଟା କ୍ରନ୍ଦନ ଆଜି ଭାରତବାସୀଙ୍କୁ ସ୍ତବ୍ଧ କରିଦେଲା। ସେ ହୃଦୟ ବିଦାରକ ଦୃଶ୍ୟ ଆଜି ସମସ୍ତଙ୍କୁ ଦୁଃଖରେ ମ୍ରିୟମାଣ କଲା।